ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ମୋ କଲେଜରେ ରିଆଡ଼ମିସନ୍। ଆଉ ତ ଆଗରୁ ମୁଁ ଲେଟ୍ରେ ଆସିଥିଲି, ଆଉ ଏପଟେ ବସ୍ ବି ଲେଟ୍ କଲା। ଭାଇଙ୍କୁ ଫୋନ୍ କଲା ତ କହିଲେ ହେଉଛି ଆମର ଚେକିଂ ଚାଲିଛି, କ'ଣ କରିବୁ? ତ ଅପେକ୍ଷା କଲା ପରେ 2 ଘଣ୍ଟା ପରେ ଯାଇକି ବସ୍ ଆମର ଆସିଲା। ଆଉ ଭାଗ୍ୟକୁ ମୋତେ ୱିଣ୍ଡୋ ସିଟ୍ ବି ମିଳିଗଲା। କିଛିଟା ଭିଉ ଏନ୍ଜୟ କରି କରି ଗଲା ଆସକୁ ଭାଇ ଆମର ଏଇ ଗୀତ ବଜେଇଦେଲେ। କେଜାଣି କ'ଣ ତାଙ୍କ ବ୍ରେକଅପ୍ ହେଇଥିଲା, କ'ଣ ହେଇଥିଲା କେଜାଣି, ଭଗବାନ ଜାଣନ୍ତି। ତାପରେ କିଛି ବାଟ ପରେ ମୋ ସାଙ୍ଗମାନେ ବି ବସ୍ରେ ଚଢ଼ିଗଲେ। ତାପରେ ଆଉ କ'ଣ, କଥାବାର୍ତ୍ତା ହେଇକି ଶୀଘ୍ର ଆମେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ମାନେ ଆମ କଲେଜ ପାଖାପାଖିରେ। ପହଞ୍ଚିଲା ପରେ ଆମେ ଆମ ସାଙ୍ଗମାନେ ମିଶିକିନା ଚାଲି ଚାଲିକି ଗଲୁ। ବାଟରେ ହେଲା ଦେଖା ହେଇଗଲେ ମହାଦେବଙ୍କ ମନ୍ଦିର। ଆଉ ବାବାଙ୍କ ପାଖକୁ ନ ଯିବୁ ଏଇଟା କ'ଣ ହେଇପାରିବ? ସେଇ ଯୋଗୁଁ ଆମେ ଦିନ କରିକି ପଳେଇଲୁ ବାବାଙ୍କ ପାଖକୁ। ଟିକେ ଆଶୀର୍ବାଦ ନେଇସାରିଲା ପରେ ଟିକେ ଚନ୍ଦନ ଫନ୍ଦନ ଆଉ ଫୁଲ ଟିକେ କାନରେ ଖୋସିକି ଫଟୋ ଉଠେଇବା ଟିକେ ଆମେ ଷ୍ଟାର୍ଟ କରିଦେଲୁ। ଆମ କଲେଜ ଆଗରେ ନା ଏଡ଼େ ବଡ଼ ଗେଟ୍ରେ ଏରୋପ୍ଲେନ୍ଟେ ହେଇଛି, ସେଇଟା ତ ଚାଲନ୍ତା ଭଲ ହୁଅନ୍ତାନି, ଆମକୁ ଟିକେ ନେଇକି ପଳାନ୍ତା। ତାପରେ ଏ ମାସେ ମୋ ଚିଡ଼ଉଥିଲେ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ତ ତାଙ୍କୁ କହିଲେ ଟିକେ ମୁହଁଟା ଦେଖି, ସିଏ ତାଙ୍କର ସୁନ୍ଦରିଆ ମୁହଁ ସହିତ ଦାନ୍ତ 36ଟା ବି ଦେଖେଇଦେଲେ। ରିଆଡ଼ମିସନ୍ ପାଇଁ ଆମେ ବସି ପଡ଼ିଲୁ ଆମେ ଭିଆଇପିଙ୍କ ଭଳିଆ ସାରଙ୍କ ମାନଙ୍କ ପାଇଁ। ରିଆଡ଼ମିସନ୍ଟା ସାରି ଦେଇକି ମୋର ଆଉ ମୋ ସାଙ୍ଗର ବାହାରି ପଡ଼ିଲୁ ଯିବାକୁ ରୋଡ଼ ଆଡ଼ିକି, କାରଣ ସେଠିକି ଗଲେ ନା ବସ୍ ଆସିବ। ଏତେ ଭିତରକୁ ଆମ ପାଇଁ କେଉଁ ଭିଆଇପି ଆମ ପାଇଁ ବସ୍ ଆସିବନି। ଆଉ ବାଟରେ ଦେଖା ହେଇଗଲେ ଏଇ ଗୁପଚୁପ୍ ମଉସା, ତ ତାଙ୍କର ଗୁପଚୁପ୍ ଟେଷ୍ଟର କିଛି ନେକ୍ସଟ ଲେବଲ୍ ଥିଲା। ତ ଖାଇଦେଲା ପରେ ଆମେ ପୁଣି ଥରେ ଚାଲି ଚାଲିକି ପଳେଇ ଆଇଲୁ ବସ୍ ଷ୍ଟାଣ୍ଡ। ଆସିଲା ପରେ କିଛି ସାଙ୍ଗ ବସିଥିଲୁ ଆଉ ମୁଁ ବି ବସି ପଡ଼ିଲି।